ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ହିନ୍ଦୁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥାନ୍ତି ସମସ୍ତ ନାରୀ, କିନ୍ତୁ ଭଦ୍ରକ ପଥରଆଡ଼ି ନିକଟରେ ଥିବା ଶ୍ରାବଣୀ କିନ୍ନରଙ୍କ ଘରେ ବେଶ ଧୁମ୍ଧାମ୍ରେ ପୂଜା କରୁଛନ୍ତି ସାବିତ୍ରୀ ବ୍ରତ। ଆଜି ଭୋର 4ଟାରୁ ଉଠି କିନ୍ନରମାନେ ପ୍ରସ୍ତୁତ ହୋଇ ତାଙ୍କ ଗୁରୁଙ୍କୁ ପୂଜା କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ହିନ୍ଦୁ ରୀତିନୀତି ଅନୁଯାୟୀ ମହିଳାମାନେ ସାବିତ୍ରୀ ବ୍ରତ ତାଙ୍କ ସ୍ୱାମୀମାନଙ୍କ ପାଇଁ ପୂଜା କରୁଥିବା ବେଳେ ଏଠି କିନ୍ତୁ କିନ୍ନରମାନେ ତାଙ୍କ ଗୁରୁଙ୍କ ଆୟୁଷ୍ୟ ଦୀର୍ଘାଉ ପାଇଁ ବ୍ରତ ପାଳନ କରିଥାନ୍ତି। ଏହି କିନ୍ନରମାନେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଲଗାଇ ସଜବାଜ ହୋଇ ଏକ ଥାଳିରେ ବିଭିନ୍ନ ପ୍ରକାର ଫଳ ରଖି ବ୍ରାହ୍ମଣଙ୍କୁ ଡାକିଥିଲେ। ଓମ ସୃଷ୍ଟି ସ୍ଥିତି ବିନାଶାନେ ଶକ୍ତିଭୂତ ସନାତନୀ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତି। ଇଏ ଆମର ସନାତନ ଧର୍ମର ଯେଉଁ ସାବିତ୍ରୀ ବ୍ରତ, ଏଙ୍କର ହେଲା ମୁର୍ଗୀ ପୂଜା, ତାଙ୍କର ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ପଞ୍ଚଦେବତା ସାବିତ୍ରୀ ପୂଜା, ମୁର୍ଗୀଙ୍କର ପଞ୍ଚଦେବତା ପୂଜା, ଗୁରୁଙ୍କ ପୂଜା, ମାନେ ସନାତନ ଧର୍ମର ଯେଉଁଭଳିଆ ଠିକ୍ ଠିକ୍ ପୂଜା ହୁଏ। ଏଠି ଯଜ୍ଞ ହେବ, ହୋମଯାଗ ଯଜ୍ଞ ହୋଇକି ପୂଜା ହୁଏ, ଭୋଗ ଆରତି ପୁଷ୍ପାଞ୍ଜଳି। ତାଙ୍କର ମେନ୍ ହେଲେ ମୁର୍ଗୀ ପୂଜା, ସନାତନ ଧର୍ମ ଯେମିତି ଆମର ସାବିତ୍ରୀ ପୂଜା, ତାଙ୍କର ହେଲେ ମୁର୍ଗୀ ପୂଜା। ପ୍ରଥମେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ, ପରେ ତାଙ୍କ ଗୁରୁମା ଶ୍ରାବଣୀ କିନ୍ନରଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇଦେବା ପରେ ଫୁଲ, ଚନ୍ଦନ, ଅରୁଆ ଚାଉଳ ପକାଇବା ସହ ଦୀପରେ ବନ୍ଦାପନା କରିଥିଲେ। ପରେ ସେହି ଗୁରୁଙ୍କ ପାଦୁକ ପାଣି ପାଇ ଉପବାସ ଫିଟାଇଥିଲେ କିନ୍ନରମାନେ। ସନାତନ ଧର୍ମର ମଣିଷ, ସନାତନ ଧର୍ମରେ ଯାହା ବି ପୂଜା ପର୍ବ ଅଛି ଆମେ ତାକୁ ମାନୁଥାଉ। ଆମର ସନାତନ ଧର୍ମର ଆମେ କିନ୍ନର ପରମ୍ପରା ଅନୁସାରେ ଆମର ଅଛି ଯେ ଗୁରୁ ଆମର ସ୍ୱାମୀ, ଗୁରୁ ଆମର ଏକାଳ ପ୍ରକାରର ଦେବତା। ଆମେ ଗୁରୁଙ୍କ ନାଁରେ ସିନ୍ଦୁର ଲଗାଉ, ଗୁରୁଙ୍କ ନାଁରେ ଶଙ୍ଖା ଲଗାଉ, ଗୁରୁଙ୍କ ନାଁରେ ଆମେ ଜୀବନଯାପନ କରୁ। ତ ସେଥିପାଇଁ ଯେମିତି ଗୋଟେ ନାରୀ ତାର ସ୍ୱାମୀର ଦୀର୍ଘାଉ କାମନା କରି ତ ସିଏ ସିନ୍ଦୁର ପିନ୍ଧିଥାଏ, ତାର କେମିତି ସିନ୍ଦୁର ସଦା ସୁହାଗିନ ରହିବ, ସେମିତି ତା ଶଙ୍ଖା ବଜର ରହିବ, ତ ସ୍ୱାମୀର ଦୀର୍ଘାଉ ହେବ। ତ ଆମେ ବି ସେମିତି ଗୁରୁର ଆୟୁଷ କେମିତି ଭଲ ରହିବ, ଗୁରୁ କେମିତି ଭଲ ରହିବ, ଆମ ଶଙ୍ଖା ସିନ୍ଦୁର କେମିତି ବଜର ରହିବ, ତ ଆମେ ସେଥିପାଇଁ ପୂଜା କରିଥାଉ, ନିଷ୍ଠାର ସହିତ ପୂଜା କରିଥାଉ। ଆଉ ଯେମିତି ଗୋଟେ ନାରୀ ତାର ବ୍ରତ ଭାଙ୍ଗିଲା ବେଳକୁ ସ୍ୱାମୀର ପାଦ ଧୁଆ ପାଣି ପିଇକି ତା ବ୍ରତ ଭାଙ୍ଗେ, ଆମେମାନେ ବି ସେମିତି ଗୁରୁର ପାଦ ଧୁଆ ପାଣିକି ବ୍ରତଟି ଭାଙ୍ଗିଥାଉ। ସେହିପରି ଏହି ସାବିତ୍ରୀ ପୂଜାକୁ ପ୍ରତି ବର୍ଷ ଭଳି ଏହି ବର୍ଷ ବି ବେଶ ଧୁମ୍ଧାମ୍ରେ ତାଙ୍କ ଗୁରୁମାଙ୍କୁ ପୂଜା କରି ବେଶ ଖୁସି ବ୍ୟକ୍ତ କରିଛନ୍ତି କିନ୍ନରମାନେ। ତାଙ୍କ ପାଇଁ ଆଜି ଦିନଟି ହେଉଛି ଗୁରୁମାଙ୍କ ପାଇଁ ଦିନଟିଏ। ଏହି ଦିନରେ ଉପବାସ ରହି ଗୁରୁଙ୍କ ଆୟୁଷ୍ୟ ଦୀର୍ଘାଉ ପାଇଁ ପୂଜା କରିଥାନ୍ତି। ତାଙ୍କ ଗୁରୁ ତାଙ୍କ ପାଇଁ ସବୁକିଛି ବୋଲି କହିଛନ୍ତି କିନ୍ନରମାନେ। ଆଜି ଗୁରୁଙ୍କ ପାଇଁ ସାବିତ୍ରୀ ପୂଜା କରି ବେଶ ଚର୍ଚ୍ଚାରେ ଏହି କିନ୍ନରମାନେ। ପ୍ରଥମେ ଆମେ ଘର ଦୁଆର ଧୋଇ ଧୁଆଧୁଇ କଲୁ, ଠାକୁରଙ୍କୁ ବି ଧୁଆଧୁଇ କରି ବିଭିନ୍ନ ପ୍ରକାର ଫଳ, ଶଙ୍ଖା, ସିନ୍ଦୁର, ଚୁଡ଼ି, ଅଳତା ସବୁ ଆଣି ଆମେ ଠାକୁରଙ୍କ ପାଖରେ ରଖି ପୂଜା କରିଥାଉ। ବହୁତ ପ୍ରାଉଡ଼୍ ଫିଲ୍ କରୁଛି, ରିଏଲାଇଜ୍ ବି କରୁଛି, ଆଉ ଆମ ଗୁରୁ ହେଉଛନ୍ତି ଆମ ପାଇଁ ଭଗବାନ, ଆଉ ଗୁରୁ ବିନା ତ ଦୁନିଆରେ ସୃଷ୍ଟି କିଛି ନାହିଁ, ଆଉ ଗୁରୁ ଆମର ସବୁକିଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।